ଜୀବନରେ ଗୋଟିଏ କଥା ମନେ ରଖିଥିବେ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସର୍ବଦା ଏପରି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସବୁ ହିଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ସମସ୍ତେ ଆପଣଙ୍କୁ ମନେ ରଖିବେ। ମନେ ରଖନ୍ତୁ, ଯଦି ଖରାପ ଲୋକଙ୍କୁ ବୁଝାଇଲେ ବୁଝିଯାଆନ୍ତେ, ତେବେ ଜଣେ ବଇଁଶୀବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଆସନ୍ତାକାଲି କିଏ ବା ଦେଖିଥାଏ, ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ବା ଜାଣିଥାଏ। ସେଥିପାଇଁ ମଣିଷ ହସୁଥିବା ଏଇ ବର୍ତ୍ତମାନକୁ ହିଁ ଜୀବନ କୁହାଯାଏ। ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଥାଏ। ନା କେହି ମୋତେ କମ୍ ପ୍ରିୟ ଅଟନ୍ତି, ନା କେହି ଅଧିକ। କିନ୍ତୁ ଯିଏ ମୋର ପ୍ରେମପୂର୍ବକ ଆରାଧନା କରିଥାନ୍ତି, ସେ ମୋ ଭିତରେ ରହିଥାନ୍ତି ଓ ମୁଁ ସେମାନଙ୍କ ଜୀବନରେ ଆସିଥାଏ। ଖାଲି ହାତରେ ଆସିଥିଲେ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏସବୁ ତୁମ ଦୁଃଖର କାରଣ। ମନୁଷ୍ୟ କେତେ ବଡ଼ ହେଉନା କାହିଁକି, ଯଦି ତା ଜୀବନରେ ଶାନ୍ତି ହିଁ ନାହିଁ, ତେବେ ସେହି ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଖରାପ ଦିନର ନିଶ୍ଚିତ ସାମ୍ନା କରିବାକୁ ପଡ଼ିବ। ମନୁଷ୍ୟ କେତେ ବି ଗୋରା ହେଇଥାଉ ନା କାହିଁକି, ତା'ର ଛାଇ ସର୍ବଦା କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବାଟା ଆତ୍ମବିଶ୍ୱାସ ଅଟେ, କିନ୍ତୁ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବାଟା ଅହଙ୍କାର ଅଟେ। ଇଚ୍ଛା ପୂରଣ ନ ହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାମ କରିବା ହିଁ ଶ୍ରେଷ୍ଠତା ଅଟେ। ଯେତେବେଳେ ସମସ୍ୟାଟିଏ ଆସିଥାଏ, ସେହି ସମୟରେ ସମାଧାନଟିଏ ମଧ୍ୟ ଜନ୍ମ ନିଏ। ତେଣୁ ଏ ସମୟରେ ବିଚଳିତ ନ ହୋଇ ସମସ୍ୟାକୁ ସମାଧାନ କରିବା ଶିଖନ୍ତୁ। ମୁଁ ତୁମକୁ ସେହି ଜିନିଷ ଦେଇନଥାଏ ଯାହା ତୁମକୁ ଭଲ ଲାଗେ, ମୁଁ ତୁମକୁ ସେହି ଜିନିଷ ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ଯେତେବେଳେ ଯାଏ ତୁମେ କ୍ରୋଧ, ମୋହ, ଲୋଭ ତ୍ୟାଗ ନ କରିଛ, ସେତେବେଳେ ଯାଏ ସଂସାରର କୌଣସି ବସ୍ତୁ ତୁମକୁ ଶାନ୍ତି ପ୍ରଦାନ କରିପାରିବ ନାହିଁ।